ଗଛଗୁଡ଼ିକରେ ମାଫିଆ ଲୁଟୁଛନ୍ତି ଜଙ୍ଗଲ, ବେଧଡ଼କ ଚାଲିଛି ଗଛ କଟା। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ ଦେଖନ୍ତୁ କିଭଳି ଭାବରେ ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ ଦାମୀ ଦାମୀ କାଠ। କିଏ କାଟୁଛି, କୁଆଡ଼େ ଯାଉଛି, କାହା ପାଖରେ ଖବର ନାହିଁ। ପ୍ରତ୍ୟେକ ଦିନ ରାତିରେ ଶହ ଶହ କାଠ ପଡ଼ୁଛି ଆଉ ହୋଇଯାଉଛି ଗାଏବ। ବେଆଇନ ଭାବରେ କାଠ ମାଫିଆ ମାନେ ଜଙ୍ଗଲ କାଟି ସଫା କରି ଦେଉଛନ୍ତି, ଫଳରେ ବ୍ୟାସନଗର ତଥା କୋରେଇ ଅଞ୍ଚଳରେ ଥିବା ଅନେକ ଜଙ୍ଗଲ ଏବେ ଉଜୁଡ଼ିବାକୁ ବସିଲାଣି। ବିଭାଗ କାଠ ମାଫିଆ ମାନଙ୍କୁ ସୁରକ୍ଷା ଯୋଗାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହାସହ ଉଚ୍ଚସ୍ତରୀୟ ତଦନ୍ତ କରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏ ବାବଦରେ ବାରମ୍ବାର ତମର ଫରେଷ୍ଟ କର୍ତ୍ତୃପକ୍ଷଙ୍କୁ କହିଲା ପରେ ବି ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ସେ ମେ ବି ତାଙ୍କର ତାଙ୍କ ସହିତ ମାନେ ଚୋରା ପିରତି ଥିବ, ଭିତରେ ନେଣ ଦେଣ ଥିବ, ସେଇଥିପାଇଁ ଆସୁନାହାନ୍ତି। ଲୋକ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନଙ୍କର ମାନେ ପ୍ରତିକ୍ରିୟା ବିହୀନ ପ୍ରାଣୀ ସେମାନେ। ସରକାର ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଏଠି ବେଧଡ଼କ ଗଛ କଟା ଚାଲିଛି, ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ରେଞ୍ଜରକୁ 14-15 ଦିନ ହେବ ଆମେ ଫୋନ 2-4 ଥର କରିଛୁ, ସିଏ ବି ଜାଣିନାହାନ୍ତି ଯେ ଏଠି କାଠ କେଉଁଠି ଆସିକି ପଡ଼ୁଛି କ'ଣ ହେଉଛି। ଆଉ ରେଞ୍ଜର 15 ଦିନ ହେଲା କହୁଛନ୍ତି ଆସିବୁ ବୋଲି କାହାର ଏଠି ଦେଖା ଦର୍ଶନ ମିଳୁନାହିଁ। ଆଉ ଆମେ ଚାହୁଁଛୁ ସରକାରୀ କେମିତି ଆର ପଦକ୍ଷେପ ନେବେ, ଉଚ୍ଚ ତଦନ୍ତ କରିକି କାଠ କାହାର ତାକୁ ଧରିବା ଦରକାର। ଜଙ୍ଗଲ ନଷ୍ଟ ପାଇଁ ଅନେକ ସମୟରେ ବନ୍ୟଜନ୍ତୁ ମାନେ ଜନବସତି ମୁହାଁ ହେଉଛନ୍ତି, କିନ୍ତୁ ଏହା ଉପରେ ରୋକ ଲଗାଇ ପାରୁନି ବନ ବିଭାଗ। ଏ ହେଉଛି ଭିକିପୁର ଠାରେ ଥିବା ଗଡ଼ଗଡ଼ି ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ଗଛ କଟା ଯାଇଛି। ବନବିଭାଗର କିଛି ଅସାଧୁ କର୍ମଚାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲ ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ସେପଟେ ରେଞ୍ଜର କହିଛନ୍ତି 100ରୁ ଉର୍ଦ୍ଧ ଟ୍ରିପ୍ କାଠ ଜବତ ହୋଇଛି, ଏହା ଉପରେ ତଦନ୍ତ କରାଯିବ ଏବଂ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଙ୍ଗଲ ସୁରକ୍ଷିତ ହେଉଛି ମଣିଷ ପାଇଁ ଏବଂ ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ। କେଉଁ ଜଙ୍ଗଲ କେମିତି ବଞ୍ଚିବ, ଗଛ ବୃକ୍ଷ କେମିତି ବଞ୍ଚିବ, ଆମ ସମାଜ କେମିତି ଭଲ ରହିବ, ସେ ପ୍ରତିଶ୍ରୁତି ଦେବା ପାଇଁ କିଏ ଅଛନ୍ତି? ଜଙ୍ଗଲକୁ କାଟିକି ସେ ତାଙ୍କର କେତେବେଳେ ପକାଉଛନ୍ତି, କେତେବେଳେ ରାତିରେ ପକାଉଛନ୍ତି, ଦିନରେ ଉଠେଇ ନେଇ ଯାଉଛନ୍ତି। ଆର ଯେ ପ୍ରଶାସନିକ ତରଫରୁ କିଛି ପଦକ୍ଷେପ ନିଆହେଉନି, ଆମେ ଦାବି କରୁଛୁ ଏଥିପାଇଁ ଯେ ଗ୍ରାମବାସୀ ତରଫରୁ ଏହାର ତଦନ୍ତ ପଦକ୍ଷେପ ସରକାର ନିଅନ୍ତୁ। ମେନଲି ଏ କାଠ ଗୁଡ଼ାକ ଭଦ୍ରକ ଜିଲ୍ଲାରେ ଯେଉଁ ଇରେଗୁଲାର ସମିଲ୍ ଅଛି ସେଠାରେ ଲିଗାଲ ସମିଲ୍ ନାହିଁ, ସେଠାରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଏରିଆକୁ ଏଗୁଡ଼ାକ ସପ୍ଲାଏ କରାହେଉଛି। ତେଣୁକରି ଆମର ଚଢ଼ାଉ ଜୋରସୋରରେ ଚାଲିଛି, ପ୍ରାୟ 100 ସେଫ୍ଟରୁ ଉର୍ଦ୍ଧ୍ୱ କାଠ ସିଜ୍ ହେଲାଣି। ନିଶ୍ଚିତ ଭାବରେ ତାର ତଦନ୍ତ କରୁ, ଯେଉଁମାନେ ଏ କାଠ ବେପାରରେ ସମ୍ପୃକ୍ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁକି ବେଆଇନ କାଠ କଟା ଉପରେ ରୋକ ଲଗାଇ ପାରୁନି ପ୍ରଶାସନ କି ବନ ବିଭାଗ? ବେଆଇନ ଗଛ କଟା ଉପରେ ରୋକ ନ ଲାଗିଲେ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ଜଙ୍ଗଲ ଉଜୁଡ଼ିଯିବ। ଯାଜପୁର କୋରିରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।